ଆରେ, ଆମ ଆତ୍ମା ପରା କହୁଛି ଆମିଷ ଖାଇବାକୁ, ଆମେ କ'ଣ କରିବୁ? ହରେ କୃଷ୍ଣ। ଆଜି ଆମେ ଏକ ଗଭୀର ପ୍ରଶ୍ନ ଉପରେ ଚର୍ଚ୍ଚା କରିବା। ବହୁତ ଲୋକ ସମାଜରେ କହିଥାନ୍ତି, ଆମ ଆତ୍ମା ପରା କହୁଛି ଆମିଷ ଖାଇବାକୁ, ଆମେ କେମିତି ଛାଡ଼ିବୁ? ଶାସ୍ତ୍ର ତ କହୁଛି ନା, ଆତ୍ମକୁଶଳେ ସର୍ବସିଦ୍ଧି ବୋଲି। ଏଠାରେ ଏକ ସ୍ପଷ୍ଟ କଥା ବୁଝିବା ଆବଶ୍ୟକ। ବନ୍ଧୁମାନେ, ଆତ୍ମା କେବେ ବି ଆମିଷ, ଲୋଭ, କାମନା, ରୁଚି ଆଦି ପ୍ରକାଶ କରେ ନାହିଁ। ଏହା ସବୁ ମନ ଏବଂ ଶରୀରର ଇଚ୍ଛା ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଇନ୍ଦ୍ରିୟାଣି ପରନ୍ୟାହୁର୍ ଇନ୍ଦ୍ରିୟେଭ୍ୟଃ ପରଂ ମନଃ ମନସସ୍ତୁ ପରା ବୁଦ୍ଧିଃ ୟୋ ବୁଦ୍ଧେଃ ପରସ୍ତୁ ସଃ। ଅର୍ଥାତ୍ ଇନ୍ଦ୍ରିୟମାନେ ଶକ୍ତିଶାଳୀ, ଇନ୍ଦ୍ରିୟ ଠାରୁ ଶକ୍ତିଶାଳୀ ହେଉଛି ମନ, ମନ ଠାରୁ ଉଚ୍ଚରେ ବୁଦ୍ଧି, ଆଉ ବୁଦ୍ଧି ଠାରୁ ଢେର ଉଚ୍ଚରେ ହେଉଛି ଆତ୍ମା। ଆତ୍ମାର ସ୍ୱଭାବ ଲୋଭ କିମ୍ବା ଇଚ୍ଛା ନୁହଁ। ଆତ୍ମା ଶାନ୍ତ, ପବିତ୍ର ଏବଂ ସତ୍ୱମୟ। ଆତ୍ମା କେବେ ବି ହିଂସା ଠାରୁ ଆନନ୍ଦ ପ୍ରାପ୍ତ କରିନଥାଏ। ତେବେ ଯେତେବେଳେ ଆମେ କହନ୍ତି, ଆମ ଆତ୍ମା ପରା ଆମିଷ ଚାହୁଁଛି, ସେତେବେଳେ ଅସଲରେ ହୁଏ କ'ଣ? ସେଇଟା ଆତ୍ମା ଚାହେଁ ନାହିଁ। ସେଟା ଆମ ଜିହ୍ୱାର ରୁଚି, ମନର ଅଭ୍ୟାସ ଏବଂ ପୁରୁଣା ସଂସ୍କାର। ଆତ୍ମା କ'ଣ ଚାହେଁ ତାହେଲେ? ଆତ୍ମା ଚାହେଁ ଶାନ୍ତି, ଭକ୍ତି, ପ୍ରେମ ଏବଂ ଭଗବାନଙ୍କର ନିକଟତର। ତେଣୁ ଶାସ୍ତ୍ର କୁହେ, ଶରୀରକୁ ଶୁଦ୍ଧ ଖାଦ୍ୟ ଦେଲେ ମନ ଶାନ୍ତ ହୁଏ ଏବଂ ମନ ଶାନ୍ତ ହେଲେ ଭକ୍ତି ସହଜ ହୁଏ। ତେବେ ଆତ୍ମାର ଅଭ୍ୟାସ ଇନ୍ଦ୍ରିୟମାନଙ୍କୁ ମୁକ୍ତ କରିବା ନୁହଁ, ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରି ଭଗବାନଙ୍କ ନିକଟକୁ ଫେରିଯିବା। ଯଦି ଆପଣମାନେ ମୋ କଥାରେ ସହମତ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, କୃଷ୍ଣ ସଖୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହରେ କୃଷ୍ଣ, ହରି ହରି ବୋଲ।